ତୋ ସାଙ୍ଗ କିଏ କିରେ ତୋ ସାଙ୍ଗ କିଏ ତୋ ସାଙ୍ଗ ନା କଣ ଆରେ ତୋ ସାଙ୍ଗ ନା କଣ ତା ଗାଡି କାଇଁ ରଖିଲ ଆଜ୍ଞା ତାର କାଇଁ ଛିଡ଼ିଲ କାଇଁ ସାଙ୍ଗ ହେଇଗଲ ସେ ମତେ କହିଲା କହିଲା ନେଇଆସ ନେଇଆସ ସେ କହିଲା ତମେ ନେଇଯିବ ଅଲଗା ଲେଡିଜ୍ ନେଇଯିବ ଦୋକାନ ନିଶ୍ଚୟ ଆସିକି ବସନ୍ତି ତାପରେ ମତେ ମାନେ ସେ କହିଲା ନେଇକି ଆସିବ ଛିଡ଼େଇ ନେଇଯିବ ସେ ରୋଡ୍ କରୁ ମତେ କହିଲେ ନେଇଯିବ ମୁଁ ତ ନେଇକି ଯାଉଛି ମତେ ଛାଡ଼ିଦେଇକି ପଳେଇଲା ପଡ଼ିଲା ଆମର କେମିତି ସେ ନେଲା ଆପଣ ସେଇଠି ମୁଁ ଓମ୍ ମେଡିକାଲ ସାମ୍ନା ଛିଡ଼ା ହେଇଥିଲି ମୋ ଘରେ କୋଭିଡ୍ ପେସେଣ୍ଟ ତିନି ଜଣ ମୋ ହଜବେଣ୍ଡ ସନ୍ ଡଟର ମୁଁ ତାପରେ ଡକ୍ଟରଙ୍କ କଲ୍ ଆସିଲା ଡକ୍ଟର ସହିତ କଥା ହଉଥିଲି ଫୋନରେ ଥିଲି କିନ୍ତୁ ମୁଁ ମେଡିକାଲ ଷ୍ଟୋରକୁ ଚାହିଁକି ଛିଡ଼ା ହେଇଥିଲି ହଠାତ୍ ମୋ ବେକରେ ଏମିତି ଲାଗିଲା ମୁଁ କିଏ ହାତ ଦେଲା ମୁଁ କହିଲି ମୋ ସାଙ୍ଗ ହେଇଥିବ ମୁଁ ଜଷ୍ଟ ପଛରେ ଦେଖିଲା ବେଳକୁ ସେ ଧରିକି ଏମିତି ଯାଉଛି ସେତେବେଳେ ବୁଝିଗଲି ମୋ ଚେଞ୍ଜ ଯାଇଛି ତା ପଛରେ ଗୋଡ଼େଇଲି ସିଏ ତାର ସାଙ୍ଗ ଗୋଟେ ବାଇକ୍ରେ ଥିଲା ସେ ବାଇକ୍ଟା ଷ୍ଟାର୍ଟ ହେଲାନି କି ସେ ବାଇକ୍ରେ ବସିପାରିଲାନି ସେ ଭାବିଲା ସେ ଦୌଡ଼ି ପଳେଇ ଆସିବ ରାସ୍ତା ମେନ୍ ରାସ୍ତାରେ ସେ ଦୌଡ଼ୁଥିଲା ମୁଁ ତା ପଛରେ ଦୌଡ଼ୁଥିଲି ସେଇଠୁ ପାଟି କଲି ଚୋର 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 କହି ପାଟି କଲି କିନ୍ତୁ ବହୁତ କାଇଣ୍ଡ ଲୋକ ଅଛନ୍ତି ସେମାନେ ଚେନ୍ଟା ମୋତେ ଦେଇଦେଲେ ମୁଁ ଏବେ 100କୁ ଫୋନ୍ କରିଛି ସେମାନେ ଆସୁଥିବେ ଓକେ ଓକେ ଠିକ୍ ଅଛି ଥ୍ୟାଙ୍କ ୟୁ